ଏଗୁଡ଼ାକ ଅତି ଶସ୍ତା ହେଇଯାଉଛି ନବୀନ ପଟ୍ଟନାୟକ, ସତିକି ତାଙ୍କ ପୈତୃକ ପଇସା ସବୁ ହେଉଛି କି ତୁମେ ଭାରତ ପ୍ରଧାନମନ୍ତ୍ରୀରେ ମାରିବନି, ଯାହା ଚଳଚଳ ମନ୍ତ୍ରୀରେ ମାରିବନି, ଖାଲି କେବଳ ତୁମରି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରାହେଉଛି, ଆମର ଆପତ୍ତି ନାହିଁ, ବ୍ୟୁଟିଫିକେସନ୍ ହେଉଛି, କଲର୍ ହେଉଛି, ଚିତ୍ର ପଡ଼ୁଛି, ଲାଇଟ୍ ଲାଗୁଛି, ଗଛ ପତା ହେଉଛି, ରଙ୍ଗ ବୋଳା ହେଉଛି, ଆମେ ରାଜି, ଯେହେତୁ ଆମର ୱାର୍ଲଡ କପ୍ ହେଉଛି ହେବା ଦରକାର। ଆଉ ତୁମେ ଖାଲି ବିଜୁ ପଟ୍ଟନାୟକ ତୁମ ନେତାଙ୍କର ମୁହଁ ମାରିବ, ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି ତାଙ୍କ ମୁହଁ ନାହିଁ, ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀ କରିଛି ତାଙ୍କ ମୁହଁ ନାହିଁ, ଏଡ଼େ ବଡ଼ ଭୁବନେଶ୍ୱର ସହର କରିଛି ଜାନି ପଟେ ତାଙ୍କ ମୁହଁ ନାହିଁ, କେଉଁଠି ଗୋଟେ ମରା ହେଇନି। ଉଡ଼ାନ ଯୋଜନା ମାଧ୍ୟମରେ ବିମାନ ଚାଲିଲା, ଉଭୟ କେନ୍ଦ୍ର ରାଜ୍ୟ ସହଯୋଗିତାରେ କେନ୍ଦ୍ର ରଚାଇ ଚାଲ ଉଡ଼ିଚାଲିଲା, କେବଳ ତୁମରି ଫଟୋ ମାରିଦେଇଛ ସବୁ ତୁମେ, ଏଇନା ହକି ୱାର୍ଲଡ କପ୍ ହେଉଛି କାହା ଫଟୋ ଅଛି, କେବଳ ଜମିନିଙ୍କ ଫଟୋ ହଁ, ଏଇଭଳିଆ ଆଉ କ'ଣ ତାଙ୍କର କ'ଣ ଅଛି, ଆଉ କ'ଣ ଅଛି, ଏତେ ଫଟୋ କାହିଁ ମରା ହେଉଛି, ଏତେ ଫଟୋ ଚାରିଆଡ଼େ ମରା ହେଇଛି କ'ଣ ପାଇଁ, ତୁମେ ଗୋଟେ କେଉଁ ରେସେଡ଼ରେ ଠିଆ ହେଇଯାଉନ ହକି ନବୀନ ବାବୁ, ଗୋଟେ ପରିସରାଗାରରେ ଠିଆ ହେଇଯାଉନ ହକି ନବୀନ ବାବୁ, କେଉଁଠି ଝାଡ଼ା ବସ୍ତ ବନେଇବ ହକି ନବୀନ ବାବୁ, ଏ ତ ଗୋଟେ ଚାଲିଛି ସମୟ ଆଉ କ'ଣ କରିବା। ସେ ଯାଉ ୱାର୍ଲଡ କପ୍ ହେଉଛି ୱେଲକମ୍, ଆହୁରି ସୌନ୍ଦର୍ଯ୍ୟକରଣ କର, କିନ୍ତୁ ଏକତରଫା କରନି, ପୈତୃକ ସମ୍ପତ୍ତି ଖର୍ଚ୍ଚ କରୁନୁ, ଓଡ଼ିଶା ସରକାର ଗରିବ ଲୋକଙ୍କ ପଇସା ଇଏ।